ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି, ପ୍ରତିଶ୍ରୁତି ଦେଇ ଭୁଲିଗଲେ କୁଳପତି। କେନ୍ଦୁଝରର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କେନ୍ଦୁଝର ଶାଖାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବୁଧବାରଠାରୁ ଛାତ୍ରଛାତ୍ରୀ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଗୁରୁବାର ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀ ଭିଜି ଭିଜି ଆନ୍ଦୋଳନ ଜାରି ରଖିବା ସହ ବିଶ୍ୱବିଦ୍ୟାଳୟରେ ପରିସରକୁ କୌଣସି ଜଣେ ହେଲେ କର୍ମଚାରୀକୁ ଛାଡ଼ି ନଥିଲେ। ଦେଖନ୍ତୁ, ଛାତ୍ରଛାତ୍ରୀ ପାଠ ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଆନ୍ଦୋଳନକୁ ମାନିନେବା ଦରକାର। ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀ ଆସି ଏଠାରେ ପାଠ ପଢ଼ୁଛନ୍ତି, ତ ତାଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଛାତ୍ରଛାତ୍ରୀ କିପରି ଆନ୍ଦୋଳନ କରୁଛନ୍ତି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, କ'ଣ କ'ଣ ସମସ୍ୟା ରହିଛି ଏବଂ ଏହି ପେପରଟିକୁ ଆପଣମାନେ ପଢ଼ନ୍ତୁ। ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହିସବୁ ସମସ୍ୟାକୁ କୁଳପତି ଦୃଷ୍ଟି ଦେଲେ ଆମେ ଉପକୃତ ହେବୁ। ମୁଁ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିଦେବି ଆଉ। ଅଛି ଭିଡ଼ିଓ, ଅଛି ମୁଁ ଦେଇଦେବି, ୟୁଟ୍ୟୁବ ଛାଡ଼ିଦେବି। ଉଠିଛ? ହଁ ଠିକ୍ ଅଛି।